ओम नमो भगवते वासुदेवाय। त्रिशोधाय विदुर उवाच तदन्ते पचारे विदुर शुण मैत्रेय मुनिवर तुम्हे जे कहिथिल पूर्वे तपे प्रचेता भाई सर्वे हरि भजिबे एक भावे सेमाने रुद्र गीता स्तवे कह से देव गुरु ईश ତାହାଙ୍କୁ ସାଧ୍ୟ ହେଲା କିସ ସେ ସର୍ବେ ବଡ଼ ଭାଗ୍ୟବନ୍ତ ଦେଖିଲେ ଉମା ଦେବୀ କାନ୍ତ ସେ ତାଙ୍କୁ ରୁଦ୍ର ଗୀତ ଦେଲେ ସେ ତହିଁ ଯୋଗ ସିଦ୍ଧ କଲେ ହରିଙ୍କୁ ପାଇବି କେମନ୍ତେ ଇହ କାଳରେ କିବା ଅନ୍ତେ ଏକଥା କହ ମୁନିବର ତାହା ଶ୍ରବଣେ ଇଚ୍ଛା ମୋର ମୈତ୍ରେୟ ଉବାଚ ଶୁଣ ବିଦୁର ସୁଚେତନ ତଦନ୍ତେ ଯେ ବଣ ବିଧାନ ସେ ଗୀତ ବାକ୍ୟ ଦେଇ ତୋଷ ତପସାଧିଲେ ଭାଇ ଦୋଷ ବାଟରେ ଭେଟିଲେ ଈଶାନ ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ ବୁଲିଣ ସମୁଦ୍ର ମଧ୍ୟରେ ତପସ୍ୟା କଲେ ନିରାଧାରେ ଅୟୁତ ସମ୍ବତ୍ସର ଯାଏ ସେ ତପ କଲେ କଠାଏ ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତ୍କ୍ଷଣ ହରିଙ୍କ କାନ୍ତି ଶୋଭା କଲା ତା ଦେଖି ତାଙ୍କ ଦୁଃଖ ଗଲା ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ ଯେହ୍ନେ ଜିମୁତ ମେରୁ ଶୃଙ୍ଗେ ପୀତବସନ ପରିଧାନେ ଯେହ୍ନେ ତଡ଼ିତ ନବ ଘନେ ଅତି ସୁନ୍ଦର ସୁଭଷଣ ସୁଗ୍ରୀବ କଣ୍ଠେ ମଣିଗଣ ଅତି ସୁନ୍ଦର ସୁଭୂଷଣ ସୁଗ୍ରୀବ କଣ୍ଠେ ମଣିଗଣ ରତ୍ନ ସମୂହେ ସୁଧ କାନ୍ତି ଯେ ଦିଗେ ତିମିର ଜାଣନ୍ତି ଶୋଭନେ ନାହିଁ ପଟାନ୍ତର ଚାରୁ ସୁନ୍ଦର ମନୋହର ମକର କୁଣ୍ଡଳ ଶ୍ରବଣେ ରଞ୍ଜିତ ନାନା ମଣିଗଣେ କଞ୍ଜବଦନ ଶୋଭା କରେ କୋଟି ଅନଙ୍ଗ ଦର୍ପ ହରେ ଅଷ୍ଟାୟୁଧ ସଙ୍ଗେଛନ୍ତି ସେବକ ସେବନ କରନ୍ତି ଦେବ ସମୂହେ ମୁନି ଜନେ ସେବନ୍ତି ନିଗମ ବଚନେ ତାହାଙ୍କୁ ଦେଖି ଦଶ ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର ଶ୍ରୀ ଭଗବାନ ଉବାଚ ଶୁଣ ହେ ନୃପତି ନନ୍ଦନ ହୋଇଲୁ ତୁମ୍ଭରେ ପ୍ରସନ୍ନ ଯେଣୁ କଠୋର ତପ କଲ ଏବେ ହୋଇବ ତୁମ୍ଭେ ଭଲ ହେ ପୁତ୍ରେ ବର ମାଗ ଦେବା ଯେଣୁ ଆମ୍ଭରେ କଲ ସେବା ଏକତ୍ୱ ଭାବେ ଦଶ ଭାଇ କାହାରି ଭେଦା ଭେଦ ନାହିଁ ସମାନ ଧର୍ମ ସମଶୀଳ ଏଣୁ ଆମ୍ଭରେ ଯୋଗ କଲ ତୁମ୍ଭର ଶୁଣି କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ଶ୍ରବଣ ନୋହିବ ତାଙ୍କ ଭାଇ ଦେ ଭେଦ ସେମାନେ ନ ପାଇବେ ଖେଦ सकल भूते समभाव खंडिबे दुख पराभव जे निर्तो ए प्रात संध्यारे
ଏ ରୁଦ୍ର ଗୀତା ସ୍ତବ କରେ ମୁଁ ତାରେ ଦେଖି କାମ୍ୟ ବର ଶୋଭନ ମତି ହେବ ତାର ଏଣୁ ଏ ତୁମ୍ଭେ 10 ଭାଇ ପିତାର ଆଜ୍ଞା ଶିରେ ବହି ସନ୍ତୋଷେ ତପ ଆଚରିଲ ଏଣୁ ଲଭିବ କୀର୍ତ୍ତି ଭଲ ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ମହିର ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକ ଯେ ତନୟ ସେ ହେବ ବ୍ରହ୍ମ ପୁଣ୍ୟମୟ ଏ ପୁତ୍ର ଆତ୍ମା ବୀର୍ଯ୍ୟ ବଳେ ପୁରିବ ଏ ଲୋକ ସକଳେ ବଂଶର ସଂଖ୍ୟା ତନ ଜୀବ ସୃଷ୍ଟି ସର୍ଜଇ ତେବେ ଦେବ ଯେ କନ୍ୟା ବିଭା ହେବ ତୁମ୍ଭେ କହିବା ତାର ଜନ୍ମ ଏବେ ଶୁଣ ହେ ନୃପତି ନନ୍ଦନେ ସେ କାଣ୍ଡୁ ଋଷି ତପୋବନେ ତାଙ୍କ ଆଶ୍ରମେ ଅନୁସରି ଅଇଲା ଏକଇ ସୁନ୍ଦରୀ ପ୍ରମ୍ଳୋଚା ନାମ ଯେ ତାହାର ଅପ୍ସରା ଗଣେ ଶ୍ରେଷ୍ଠ ସାର ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର ଛାଡ଼ି ତପସ୍ୟା ଆଦି ଧ୍ୟାନ ତା ରୂପେ ପାଶୋରିଲେ ଜ୍ଞାନ ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟତା ଉଦରେ ରହିଲା କାଳ କର୍ମ ଫଳେ ବିଧି ସଂଯୋଗେ କର୍ମ ବଳେ ତାହାରି ଗର୍ଭେ ଏକ କନ୍ୟା ହୋଇଲା ଗୁଣେ ଶିଳ ଧନ୍ୟା ସେ କନ୍ୟା ବନେ ତେଜା କରି ତକ୍ଷଣେ ଗଲା ନିଜ ପୁରୀ ସେ ବନେ ଯେତେ ବୃକ୍ଷ ଥିଲେ ସେ ସର୍ବେ କନ୍ୟାକୁ ଘେନିଲେ ସେ କନ୍ୟା କ୍ରୁଧାର ବିକଳେ ରୋଦନ କଲା ବୃକ୍ଷ ମୂଳେ ତାହାଙ୍କୁ ଦେଖି ପୁରନ୍ଦର ଦୟାରେ ହୋଇଲେ କାତର ତର୍ଜନୀ ଅଙ୍ଗୁଷ୍ଠି ତାହାର ତା ମୁଖେ ଦେଲେ ତୋଷଭର ଯେ ସେ ଇନ୍ଦ୍ରୀ କରେ ସୁଧା ଥିଲା ତା ପାନେ ক্ষୁଧା ଦୂର ହେଲା ଏମନ୍ତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା ତେଣୁ ତୁମ୍ଭକୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତାଙ୍କ ବୋଲେ ଏଣୁ ଏ ତୁମ୍ଭେ 10 ଭାଇ ସେ କନ୍ୟା ବିଭା କର ଯାଇ ସମାନ ଧର୍ମେ ତୁମ୍ଭମାନେ ଏ ମୋର ବାକ୍ୟ ତୋଷ ମନେ ସେ କନ୍ୟା ତୁଲେ ସୃଷ୍ଟି କର ସେ ଯୋଗ୍ୟ ଅଟଇ ତୁମ୍ଭର ଦେବତା ଆୟୁଷ ପ୍ରମାଣେ ଜୀବନ୍ତେ ରହ ସୁକଲ୍ୟାଣେ ପୃଥିବୀ ସୁଖେ ଭୋଗ କର ତ୍ରିବିଧ ତାପ ପରିହର ମୋ ପାଦେ କରିବ ଭକତି ବୈକୁଣ୍ଠେ ଲଭିବ ବସତି ଏ କର୍ମ ବନ୍ଧ ବିନାଶିବ ବିଷୟ ଭୋଗ ନ ଲାଗିବ ଏ ଗୃହ ଧର୍ମେ ବସ୍ତୁ ଯେତେ ମୋତେ ସମର୍ପି ସୁଧ ଚିତେ ଉଦାସୀ ଜନ ପ୍ରାୟ ହୋଇ ମୋର ଭକତି ହୃଦେ ଧ୍ୟାଇ ତାକୁ ନ ଲାଗେ ବିଷ୍ଣୁ ମୋହ ହୁଡ଼େ ଦୁର୍ଜନ ବନ୍ଧୁ ସ୍ନେହ ମୈତ୍ରେୟ ଉବାଚ ମୈତ୍ରେୟ କହନ୍ତି ବିଦୁର ଏମନ୍ତେ କହନ୍ତେ ଈଶ୍ୱର ମୁଣ୍ଡ ନୁଆଇଁ 10 ଭାଇ
प्रणाम करन्ति विनयी से मुख निरोपी चाहिले आनंद सागरे बुड़िले नमस्ते प्रभु भगवान ए भवु करिवे मोचन श्रुति पठने दश भाई शुणी संतोषे भावग्राही संपूर्ण लोचने देखिबा निरते चरण सेविबा एमते से बांचन्ते मन हरि बोइले अंतर्ध्यान से जे प्रचेता भाई दश आकुले चाहि दश दिश न देखी प्रभु चक्रधर से दिगे करी नमस्कार विच्छेद शोके निमजिले से दुख सागरे बुड़िले पड़िले मृत सब जानी से हरि विच्छेद धरणी आत्मा विहीन जेते देही चेतना शून्य सर्व भाई तक्षणे देह भाव पाई जलु उठिले दश भाई उठी चाहिले दश दिग द्रुम आच्छादे भूमि भाग आकाशे घोटी बेढ़िछन्ति देखिण प्रकोपे जलन्ति सर्वे विचारी एक मने वृक्ष न रखिबा भुवने अग्नि पवन शीघ्र दुई नृक्षुद्गार कले सेहि से अग्नि पवन बहिले समस्त द्रुम नाश गले अनिल अनल प्रतापे अति उत्सन्न ध्रुम व्यापे ता देखी बेगे पितामह जानिले गला भूमि रुह से निज लोकंकु अइले से द्रुम विनाश देखिले क्रोध सांत्वना करी तांक प्रबोधि कहिले अनेक हे प्रचेत शणे गणे शुण वृक्ष होइले अति क्षीण तुम्भे जे अट सर्वज्ञानी किंपा करुछ सृष्टि हानि एबे जेतेक ध्रुम शेष रहन्तु जाई बन देश वृक्ष सांत्वना करी तांक प्रबोधि कहिले अनेक वृक्ष को डाकी पद्मजनी कहिले कन्या सघेनी दश भाई को कन्या देई निर्भये बने रह जाई पाद पे विधि वाक्य शुणी ताहांकु देले कन्या आणी से कन्या नाम जे मारिसा पद्मलोचनी बिक भाषा से सर्व लक्षणे सुंदर तातुले नाही पटांतर विधि कहिले प्रचेतस ए कन्या बर तुम्हे दश एमंत धातार वचने संतोष भजिले से माने तक्षणे कन्या को बरिले से साधाता निज पुरे गले तदंते से जे दश भाई रूप आसने सुखे रही से विष्णु वाक्य प्रचेतस सुखे पालिले प्रजा देश अनेक दान यज्ञ कले हरिंकु स्वधर्मे तोषिले एमंते शुण हे विदुर जे कन्या उदरे तांकर जन्मिले दक्ष प्रजापति पूर्वे से ब्रह्मार संतति गिरीश निंदा पूर्वे जेणु गर्भजात न कष्ट तेणु से पाप बीजे कुटे थिला केबे हे मोचन न हेला चाक्षुष मन्वंतर अन्ते पूर्वश्रु कृत लुप्त जानते से दक्ष गर्भु जन्म हेले
एबे से प्रजा सृष्टि कले जन्मिला मात्रके कुमार तेजता हेला गोचर तेजस्वी माने जेते थिले ताते जे सर्वे लीन हेले से सर्व कर्मे दक्ष जहु ता नाम दक्ष देले तहु विविध प्रजा प्रजापति सृष्टि जे कले महामती ताहाकु प्रजा रक्षा पाई निजुक्ति कले वेद स्वाई एमन्ते दक्षर व्यवस्था शुणी दूर सुधचिता एमन्ते दक्षर व्यवस्था शुण दूर सुधचेता जेणु से प्रजा सृष्टि कले एणु राजत्व उपेक्षिले तेणु से ध्रुव वंशे राजा नहिले हेबे शतनुजा प्रिय व्रतरे राज्य देले से दक्ष वाक्य सृष्टि कले से प्रिय व्रतर चरित पंचम स्कंदे से उदित विस्तारी कहिबाकु तोते प्रचेता ज्ञान उपगते कहई विप्र जगन्नाथ चतुर्थ स्कंधे भागवत इति श्रीमद्भागवते महापुराणे पारमहंस संहितायां 82 चतुर्थ स्कंधे परीक्षित संवादे प्रचेतसचरित कथने नाम 33 ओम नमो भगवते वासुदेवाय।